ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ଵାଗତ ଆମେ ପୂର୍ବ ଭିଡ଼ିଓରେ ତ୍ରିକୋଣମିତିଙ୍କ ଅନୁପାତ ଅର୍ଥାତ୍ ଟ୍ରିଗ୍ନୋମେଟ୍ରିକ୍ ରେସିଓଜ୍ ବିଷୟରେ ଅଧ୍ୟୟନ କରିଥିଲେ ଆଜି ଏହି ଭିଡ଼ିଓରେ ଆମେ ତ୍ରିକୋଣମିତିର ପ୍ରୟୋଗ ଉପରେ ଆଧାରିତ ଏକ ଉତ୍ସାହଜନକ ଉଦାହରଣ ଦେଖିବା ଗୋଟେ ଗୁଣ୍ଡୁଚି ମୂଷା ତିରିଶ ମିଟର ଲମ୍ବ ଖୁଣ୍ଟର ଶୀର୍ଷ ବିନ୍ଦୁରେ ବନ୍ଧାଯାଇଥିବା ତାର ଯାହାକି ଶକ୍ତ ଭାବରେ ଟଣା ଯାଇଛି ভূমির উপরক চড়ুচি যদি ভূমি সহ তার ষাঠি ডিগ্রি কোণ সৃষ্টি করুচি তেমন তুমি কী তারা গুন্ডুচি মূষা উপরকু চড়িবায় কেতে দূরতা অতিক্রম করেছি আস দিয়ে যাই সূচনা আধারে সর্বপ্রথমে আকৃতি অঙ্কন করা নিয়ে যাও এক্স ও গোটিয়ে স্তম্ভ যা উচ্চতা তিরিশ মিটর দিয়ে যাই ଏଠାରେ ଖୁଣ୍ଟର ଶୀର୍ଷ ଏକ୍ସରୁ ଗୋଟିଏ ତାର ବନ୍ଧାଯାଇଛି ଯାହାକି ଭୂମି ଉପରୁ ବିନ୍ଦୁ ୱାଇ ସହିତ ଯୋଡ଼ି ହୋଇଛି ଅର୍ଥାତ୍ ଏହି ସ୍ଥାନ ଯେଉଁଠାରେ ଗୁଣ୍ଡୁଚି ମୂଷା ଉପରୁ ଆଡ଼କୁ ଚଢ଼େ ସେଠାରେ ଏକ୍ସ ୱାଇ ଅନୁଲମ୍ବ ସହିତ ଷାଠିଏ ଡିଗ୍ରୀ କୋଣ ସୃଷ୍ଟି କରୁଛି ଏଥିରୁ ଆମକୁ ଏକ ସମକୋଣୀ ତ୍ରିଭୁଜ ଏକ୍ସ ଓ ୱାଇ ମିଳୁଛି ତେବେ ତୁମେ ଏହି ଆକୃତି ସାହାଯ୍ୟରେ ଗୁଣ୍ଡୁଚିମୂଷା ଅତିକ୍ରମ କରୁଥିବା ଦୂରତା অর্থাৎ এক্স ওয়াইর দৈর্ঘ্য নির্ণয় করে চল দেখ প্রথমে ধরন এক সমকোণী ত্রিভুজ এক্স ওয়াইরে তার এক্স ওয়াইর দৈর্ঘ্য এ রহিছি। এবং এক্স ও সমান তিরিশ মিটর এবং থিটার মূল্য ষাঠি ডিগ্রি দিয়ে কি যেতবেলি ওয়াইর মূল্য জনানা ଆଗକୁ ବଢ଼ିବା ପାଇଁ ସମକୋଣୀ ତ୍ରିଭୁଜରେ ତ୍ରିକୋଣ ମିତ୍ୟ ଅନୁପାତ ପ୍ରୟୋଗ କଲେ ଦିଆଯାଇଥିବା ସୂଚନାରୁ ତୁମେ କହିପାରିବ କି କେଉଁ ଅନୁପାତ ଉପଯୁକ୍ତ ହେବ ଦିଆଯାଇଥିବା ଆକୃତିରୁ ଏଠାରେ ଆମକୁ ଥିଟା କୋଣର ସମ୍ମୁଖ ବାହୁ ଏବଂ କର୍ଣ୍ଣର ଅନୁପାତ ପ୍ରାପ୍ତ ହେଉଛି ଯେଉଁଥିରୁ ଆମେ ସାଇନ୍ ଆଠ ଡିଗ୍ରୀ ସମାନ ଏକ୍ସ ଓ ବିଭକ୍ତ ଏକ୍ସ ୱାଇ ପାଇବା ବାମ ପକ୍ଷରେ ସାଇନ୍ ଷାଠିଏ ଡିଗ୍ରୀ ରହିଛି ଯାହାର ମୂଲ୍ୟ ବର୍ଗମୂଳ ତିନି ବିଭକ୍ତ ଦୁଇ ସହିତ ସମାନ ମିଳିବ ଆଉ ତାହା ସହିତ ଡାହାଣ ପାର୍ଶ୍ୱରେ ଉପରୋକ୍ତ ସୂଚନାରୁ ଏକ୍ସ ଓ ଏବଂ ଏକ୍ସ ୱାଇର ମୂଲ୍ୟ ଯଥାକ୍ରମେ ତିରିଶ ଏବଂ ଏ ସ୍ଥାପନ କରିବା ଦ୍ୱାରା ଏର ମୂଲ୍ୟ କୋଡ଼ିଏ ରୁଟ୍ ଓଭର୍ ତିନି ମିଳିବ ତେଣୁ ଆମେ କହିପାରିବା ଯେ ଗୁଣ୍ଡୁଚି ମୂଷା ଉପରକୁ ଚଢ଼ିବାରେ ଅତିକ୍ରମ କରିଥିବା ଦୂରତା କୋଡ଼ିଏ ରୁଟ୍ ଓଭର୍ ତିନି ମିଟର ଏହି ଭିଡ଼ିଓରେ ଆଜି ଆମେ ତ୍ରିକୋଣମିତିର ପ୍ରୟୋଗ ଉପରେ ଆଧାରିତ ଏକ ମଜାଦାର ଉଦାହରଣ ଦେଖିଲେ ଏହି ପ୍ରକ୍ରିୟା ଅନୁସାରେ ଆମେ ତ୍ରିକୋଣମିତିର ଅନ୍ୟ ଉଦାହରଣ ମଧ୍ୟ ସମାଧାନ କରିପାରିବା ପରବର୍ତ୍ତୀ ଭିଡ଼ିଓରେ ଆମେ ତ୍ରିକୋଣମିତ୍ର ପ୍ରୟୋଗ ସମ୍ପର୍କିତ କେତେକ ପଦ ବିଷୟରେ ଆଲୋଚନା କରିବା